ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦୁଇପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଇନ୍ଦୋରରେ ଛଅ ଶିଶୁ ସମେତ ବାର ଜଣଙ୍କଠାରେ ଓମିକ୍ରନ୍ର ନୂଆ ଭାରିଏଣ୍ଟ ଚିହ୍ନଟ ଫୁସ୍ଫୁସ୍କୁ କରୁଛି ସଂକ୍ରମିତ ରାତି ପାହିଲେ ଗଣତନ୍ତ୍ର ଦିବସ ଦିଲ୍ଲୀ ପୁଲିସ୍ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ରାଜ୍ୟରେ ଆଉ ସାତ ଜଣଙ୍କ ଜୀବନ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ପାଞ୍ଚଶହ ବତିଶକୁ ବୃଦ୍ଧି ବାର ତାରିଖରୁ ରାଜ୍ୟରେ କମି ଚାଲିଛି କରୋନା ସଂକ୍ରମଣ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ଓଡ଼ିଶାର ଶୀର୍ଷ ଛୁଇଁ ସାରିଛି କରୋନା ଜାନୁଆରୀ ଶେଷରେ ଥରାଇବ ଶୀତ ଏବେ ବଢ଼ିବ ତାପମାତ୍ରା ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମିଳିବ ନିର୍ବାଚନୀ ଚିହ୍ନ ଆଜିଠୁ ଓଡ଼ିଶା ଓପନ୍ ବ୍ୟାଡ଼ମିଣ୍ଟନ ଅଠର ଦେଶର ତିନିଶହରୁ ଅଧିକ ଖେଳାଳି ସାମିଲ ହେବେ ମିଛ ଭିନ୍ନକ୍ଷମ୍ୟ ପ୍ରମାଣପତ୍ର ଦେଇ ଶିକ୍ଷାନୁଷ୍ଠାନର ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଉପରେ ନିଆଯିବ ଆକ୍ସନ୍ ଓଡ଼ିଶା ସରକାର କେନ୍ଦ୍ରରେ ଆଇଏସ୍ କାର୍ଡ଼ ରୁଲ୍ ସଂଶୋଧନ ପ୍ରସ୍ତାବକୁ ଓଡ଼ିଶାର ବିରୁଦ୍ଧ ବିଜେଡ଼ି ସାଂସଦ କହିଲେ ଡେପୁଟେସନ୍ ପାଇଁ ବାଧ୍ୟ କରାଯିବା ଅନୁଚିତ ସାମ୍ନାକୁ ଆସିଲା ଅସାଧୁ ରାସନ ଡିଲରଙ୍କ ଆଉ ଏକ କେଳଙ୍କାରୀ ଲେଖୁଛନ୍ତି କୋଡ଼ିଏ ଦେଉଛନ୍ତି ଦଶ ଖୋର୍ଦ୍ଧାରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ ଜଣେ ଅଟକ चिठी लेखी घर छाडले एकमात्र पू परिवार उपर भागिला दुःखर पाहाड जळेश्वर बालश्वर देशर एकाधिक राज्य ओमिक्रन गोष्टी संक्रमण बढिपे संक्रमित संख्या पांच वर्ष देशदृहर चारिश युएिए र सात हजार दुशश तेयाळीस गिरफ मात्र को परसेंटक्रुई जेल उत्तराखंड निर्वाचन कंग्रेस एगार जणी प्रार्थी तालिका जारी रामनगर लढव हरीश रावत ଉଦାହରଣ ପାଲଟିଲେ ଶାଶୁ ପୁଅର ମୃତ୍ୟୁ ପରେ ବୋହୂକୁ ପାଠ ପଢ଼ାଇଲେ କରାଇଲେ ଅଧ୍ୟାପିକା କଲେ ଦ୍ୱିତୀୟ ବିବାହ ରାଜସ୍ଥାନ ଭୟଙ୍କର ଦୁର୍ଘଟଣାରେ ବିଧାୟକଙ୍କ ପୁଅ ସମେତ ସାତ ଡାକ୍ତରୀ ଛାତ୍ର ମୃତ ମହାରାଷ୍ଟ୍ର ମିସ୍ତ ବିସ୍ ଇଲେକ୍ଟ୍ରୋନିକ୍ସ ଇଣ୍ଡିଆ ସିଏନ୍ସି ଅନ୍ ହୁଇଲ୍ର ଶୁଭାରମ୍ଭ କ୍ରିପ୍ଟୋ କରେନ୍ସିରେ ଭାରତରେ ଲଗାଇଛନ୍ତି ଛଅ ଲକ୍ଷ କୋଟି ଜାଲିଆତି ହେଲେ ହାତରୁ ଯିବ ସବୁ କୋଡ଼ିଏ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତି କଲା ପାକିସ୍ତାନ ଆହୁରି ପାଞ୍ଚଶହ ଅଡ଼ଷଠି ଜଣ ଜେଲ୍ରେ ବନ୍ଦୀ ଦରଦାମ ବୃଦ୍ଧି ସମ୍ପର୍କରେ ଜଣେ ସାମ୍ବାଦିକ ପ୍ରଶ୍ନ କରିବାରୁ ରାଗିଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଯେକୌଣସି ଚାର୍ଜରେ ଚାର୍ଜ କରୁଛନ୍ତି କି ଆପଣଙ୍କ ମୋବାଇଲ୍ ସାବଧାନ ମୋବାଇଲ୍ରେ ହୋଇପାରେ ଅସୁବିଧା ଦିନିକା ଶୃଙ୍ଖଳାରେ ବିଜୟ ହେବା ପରେ ଦକ୍ଷିଣ ଆଫ୍ରିକା ଖେଳାଳି ପୋଷ୍ଟ କଲେ ଫଟୋ ଲେଖିଲେ ଜୟଶ୍ରୀରାମ ଓଡ଼ିଶା ଓପନ୍ ବ୍ୟାଡ଼ମିଣ୍ଟନ ନଜରରେ ରହିବେ ଋତୁପର୍ଣ୍ଣା ଓ ଶ୍ୱେତୋପନ୍ନା